ମୋର ଇଏ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତାନୁଗତିକ ଯେତେ ପ୍ରକାର ଭ୍ରାନ୍ତ ଧାରଣା ଅଛି, ଯେତେ ମିଥ୍ ଅଛି, ତାକୁ ବ୍ରେକ୍ କରିବା। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। 25 ବର୍ଷର ଅଭିଜ୍ଞତା ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରକୁ ନେଇ ମୋର ଗବେଷଣା ଏବଂ ଯେଉଁ ଅନୁଭୂତି ମୁଁ 25 ବର୍ଷ ଧରି ସାଉଁଟି ରଖିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମୋର ବନ୍ଧୁ, ହିତୈଷୀ ତଥା ମୋର ଅନୁଗାମୀ ମାନଙ୍କର ଅନୁରୋଧକୁ ରକ୍ଷା କରି ଏ ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କ ଆଗରେ ଉପସ୍ଥାପନା। ଏ ପ୍ରାଚୀନ ବୈଦିକ ବିଦ୍ୟା, ଯାହା ସତ୍ୟକୁ ଅତି ସହଜରେ ଧରି ରଖେ ତଥା ମାନବ ଜୀବନକୁ ଏକ ସୁନ୍ଦର, ସରସ ଏବଂ ମଧୁମୟ ଜୀବନରେ ପରିଣତ କରିବା ପାଇଁ ସତତ ପ୍ରଚେଷ୍ଟା କରେ ସମୟ ଚକ୍ରରେ, ତାକୁ ଅନ୍ଧବିଶ୍ୱାସ, ଭ୍ରାନ୍ତ ଧାରଣା ଭାବେ ଚିତ୍ରିତ କରାଯାଇଛି କତିପୟ ଲୋକଙ୍କର ସୀମିତ ଜ୍ଞାନ ତଥା ବ୍ୟବସାୟିକ ମନୋବୃତ୍ତି ଯୋଗୁଁ। ଜ୍ୟୋତିଷ ଆପଣଙ୍କର ଭାଗ୍ୟ ଫଳାଦେଶ ପାଇଁ ଉଦ୍ଦିଷ୍ଟ ନୁହେଁ ଆଜ୍ଞା। ଆପଣଙ୍କ ଜୀବନର ରୋଡ଼ ମ୍ୟାପକୁ ଦେଖେଇ ତା ଭିତରେ ଆପଣଙ୍କ ନିଜସ୍ୱ ପରିବର୍ତ୍ତନ ଦ୍ୱାରା ନିଜ ଜୀବନକୁ କିପରି ସଫଳ କରିହେବ, ତାହାର ସୂଚାଙ୍କ ବା ମାନାଙ୍କ ହେଉଛି ଜ୍ୟୋତିଷ। କିନ୍ତୁ ସମୟକ୍ରମେ ଏଥିରେ ଅନେକ ଭ୍ରାନ୍ତ ଧାରଣା ପଶି ଆସିଛି। ଫଳରେ ଏହାକୁ ଅମୂଳକ ବୋଲି କୁହାଯାଇଛି। ମୋର ଏ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତାନୁଗତିକ ଯେତେ ପ୍ରକାର ଭ୍ରାନ୍ତ ଧାରଣା ଅଛି, ଯେତେ ମିଥ୍ ଅଛି, ତାକୁ ବ୍ରେକ୍ କରିବା, ସତ୍ୟକୁ ସତ୍ୟ ଭଳି ଉପସ୍ଥାପନ କରିବା ଏବଂ ନିଜ ଚାରିପାଖେ ଥିବା ବସ୍ତୁକୁ ନେଇ ନିଜ ଭିତରେ ଥିବା ପଞ୍ଚଭୂତର ପରମ୍ୟୁଟେସନ୍, କମ୍ବିନେସନ୍ ଆଣ୍ଡ ରିଓରିଏଣ୍ଟେସନ୍, ଯାହା ନିଜ ମାନସିକ ସ୍ତରରେ ହୋଇପାରିବ। କାରଣ ମଣିଷକୁ ଏକ ମାନସିକ ପ୍ରାଣୀ କୁହାଯାଇଛି। Man is a mental being. ଏଭଳି ପରିବର୍ତ୍ତନ କରିପାରିଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ପରିବର୍ତ୍ତନ ହେଇପାରିବ। ଯେଉଁମାନେ କହନ୍ତି ଭାଗ୍ୟ ସ୍ଥିର, ସେହା ତାଙ୍କ ସୀମିତ ଜ୍ଞାନକୁ ଦେଖାଏ ଆଜ୍ଞା। ଭାଗ୍ୟ ପୂର୍ବକର୍ମ ଉପରେ ନିର୍ଦ୍ଧାରିତ, କିନ୍ତୁ ବର୍ତ୍ତମାନର କ୍ରିୟମାନ କର୍ମ ତଥା ଆପଣଙ୍କର ବିବେକ, ଯାହାକୁ ବିବେକ ଆଣ୍ଡ ବୈରାଗ୍ୟ, ଏ ଦୁଇଟି ଶବ୍ଦ ଆପଣଙ୍କୁ ଆପଣଙ୍କ ଏ ଜୀବନର ଭାଗ୍ୟକୁ ସ୍ଥିରୀକୃତ କରିଥାଏ ବା ଇମ୍ପ୍ରୁଭ୍ ଅପନ୍ କରିଥାଏ। ଏଇ କଥାକୁ ନେଇ ମୋର ୟୁଟ୍ୟୁବ୍ ଚ୍ୟାନେଲର ଅବଧାରଣା। ଏଇ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଯେତେ ପ୍ରକାର ମିଥ୍କୁ ବ୍ରେକ୍ କରିବା ଏବଂ ସେହି ଚିରନ୍ତନ ବୈଦିକ ବିଦ୍ୟାର ପ୍ରକୃତ ଉପସ୍ଥାପନ ହେବା ଦରକାର, ତା'ର ବ୍ୟାଖ୍ୟା ହେବା ଦରକାର, ଯାହା ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ କରିବି। ଆସନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଏ ବୈଦିକ ଯାତ୍ରାରେ ଆପଣ ମଧ୍ୟ ସାଥୀ ହୁଅନ୍ତୁ। ଆମେ ସମସ୍ତେ ଏକ ହୋଇ ଏ ପ୍ରକାର ଭ୍ରାନ୍ତ ଧାରଣାକୁ ଭାଙ୍ଗିବା ଏବଂ ଆମର ବୈଦିକ ଶାସ୍ତ୍ରର ସେଇ ଯେଉଁ ଉତ୍କୃଷ୍ଟତା, ତାକୁ ପୁନଃ ପ୍ରତିପାଦନ କରିବା। ତାହେଲେ ଆପଣମାନେ ମୋର ଯାତ୍ରାରେ ସହଯାତ୍ରୀ ହେବେ, ଏଭଳି ଆଶା ଓ ବିଶ୍ୱାସ ନେଇ ରହୁଛି ଆଜ୍ଞା। ନମସ୍କାର।